ମୋର ଯେଉଁ ଆମକୁ କହିଥିଲେ ଯେ କାଲିରୁ ଯେ ପରୀକ୍ଷା ହେବ, ସୋ ଆମକୁ ପ୍ରିପେୟାର ହେବା ପାଇଁ କହିଥିଲେ, ତ ଆମେ ପ୍ରିପେୟାର ହେଇ ଆସିଥିଲେ। ତ ଏମିତି କିଛି ଗାଇଡ଼ଲାଇନ୍ ଜଣା ହେଇଥିଲାନି ଯେ ଗୋଟେ ସେକ୍ସନକୁ ହେବ, 30 ଜଣ ପିଲାକୁ, 30 ଜଣ ପିଲା କହିଥିଲେ, ତ ଗୋଟେ ସେକ୍ସନକୁ ହେବ ସେଇଟା ପାଇଁ କହିନଥିଲେ। ତ ଆମେ ଆସିଲେ ପ୍ରିପେୟାର ବେଳେ 9ଟାରେ ଖାଇ, କିଛି ନ ଖାଇ 9ଟା ବେଳକୁ କି ଖାଇବାର ହେଇଥିବ, ସୋ 10ଟା ବେଳେ ଆମର ଟାଇମ୍ ହୁଏ। ତ ଆମେ ଆସିଲୁ ତରବର ହେଇ ଆସିଲୁ, ତ ଆମକୁ କୁହାଗଲା ସେଠି ଟସ୍ ପକେଇଲେ ସେ କ'ଣ ଚିରକୁଟରେ ଏ ସେକ୍ସନ ବାହାରିଲା, ତ ଖାଲି ଏ ସେକ୍ସନକୁ। ତ ଆମେ ଯେତେବେଳେ ବିରୋଧୀ କଲେ ସେତେବେଳେ ସାର୍, ସେଇ ଯେଉଁ ପରୀକ୍ଷା କରତେ ସାର୍ ଆସିଥିଲେ, ସେ ଆମକୁ ମାନେ ବହୁତ ଖରାପ ବିହେଭିୟର ଦେଖେଇଲେ। ଏଇ ଛୁଆ, ଏଇ ଛୁଆଙ୍କର ତାଙ୍କୁ ମାନେ ଠେଲିକି କଲର୍ ମଲର ଧରିକି ଯାହା କଲେ। କ'ଣ କହୁଥିଲେ ସେ ସାର୍ଙ୍କୁ ଯାଇକି? ଆମେ କହିଲେ ଯେ ଆମକୁ ତ କିଛି ଗାଇଡ଼ଲାଇନ୍ ଜଣାଇଥିଲାନି, ତାପରେ ମାନେ ଆମକୁ ମାଷ୍ଟର ମାଷ୍ଟର କହି ଗାଳି ଦେଲେ। ତ ଫେର କୁଶ୍ଚାନ୍ ଦେଖେଇଲେ, ତ କୁଶ୍ଚାନ୍ରେ ଲେଖାହେଇଥିଲା ସେଇଆ ଗାଇଡ଼ଲାଇନ୍ ଲେଖାହେଇଥିଲା ଯେ ଓନ୍ଲି ୱାନ୍ ସେକ୍ସନ୍, 30 ଜଣ। କ'ଣ ଅଭିଯୋଗ କରିଛ ତୁମେ? ଆମକୁ ଏତିକି ଅଭିଯୋଗ କରିବା, ଆମ ସାଙ୍ଗରେ ଖରାପ ବିହେଭିୟର ହେଇଛି, ଆଉ ଆମକୁ ବି କୁହା ହେଇନଥିଲା ଯେ 30 ଜଣ କି ମାନେ 30 ଜଣ କୁହାହେଇଥିଲା ଯେ ଆମର ଓନ୍ଲି ୱାନ୍ ସେକ୍ସନ୍ ହେବ, ଏଗା ସବୁ କୁହା ହେଇନଥିଲା। ଖାଲି କୁହାହେଇଥିଲା ପରୀକ୍ଷା ହେଇ ହେବ, ଆମେ ରାତି ଅନିଦ୍ରା ହେଇ ପଢ଼ିକି ଆସିଥିଲୁ ନା କେତେ ହେଲେ ବି। କ'ଣ ଅଭିଯୋଗ କରିଛ? ଆମର ଅଭିଯୋଗ ଯେ ଆମର ମାନେ ସବୁ ଷ୍ଟୁଡେଣ୍ଟକୁ ପରୀକ୍ଷା ଦେବାର ହକ୍ ଥାନ୍ତା, ଆଉ ସମସ୍ତେ ଚୟନ କରାହେଇଥାନ୍ତା, ଆଉ ଏଠି କିଛି ଖିଲବାଡ଼ କରାହେଇଛି, ଜାଲିଆତି କରାହେଇଛି, ଏଇ ଅଭିଯୋଗ। ଛୁଆ ତୁମ ନାଁଟା? ଶିପୁ ବେହେରା। କୋଉ କ୍ଲାସ ପଢୁଛ? 10। କ'ଣ କହିବ, କ'ଣ ହେଇଥିଲା ଆଜି? ଆଜି ପରୀକ୍ଷା ହଲ୍ ଯାଇଥିଲେ, ପରୀକ୍ଷା ଦେବାକୁ ସବୁ ଛୁଆ ମିଶିକି ଯାଇଥିଲେ, ସେଠି ପସଲା ବେଳେ ସାର୍ ଢାକଲେଇକି କାଢ଼ିଦେଲେ ଆଉ ମାରିଲେ ଗୋଟେ ଚାପଡ଼। କ'ଣ ପାଇଁ ପିଟିଲେ? ପରୀକ୍ଷା ଦେବାକୁ ଯାଇଥିଲେ। କ'ଣ ପାଇଁ ପିଟିଲେ ତୁମକୁ? ତାପରେ ଯାଇକି ଆମେ କହୁଥିଲେ ସାର୍ ଆମେ ବି ପରୀକ୍ଷା ଦେବୁ, ତାପରେ ସାର୍ ସେମାନେ କିଛି ବୁଝିଲେନି, ସାର୍ ଢାକିଲେଇକି କାଢ଼ିଦେଲେ, ତାପରେ ପିଟିଲେ ଗୋଟେ ଚାପଡ଼। କୋଉ ସାର୍? ସାର୍ ତାଙ୍କ ନାଁ ଜାଣିନି। କ'ଣ କହିବ, କ'ଣ ଅଭିଯୋଗ କରୁଛ ତାହେଲେ? ଅଭିଯୋଗ ଯେ ସାର୍ ଆମର ବି ତ ପରୀକ୍ଷା ଦେବାର ଅଧିକାର ଥିଲା, ତ ସାର୍ ସେଠି ଟସ୍ ହେଲା, ତାପରେ ଢାକିଲେଇ କାଢ଼ିଦେଲେ ପିଟିଲେ। ଆମର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ନାସ୍ର ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମ୍ ଅନୁସାରେ ଆଜି ଆମର 30 ଜଣ ପିଲା ସେଥିରେ ଅଂଶଗ୍ରହଣ କରିବାର ଥିଲା, ତେଣୁ ସେପଟୁ ଆମର ଆସିଛନ୍ତି, ଆଜି ପହଞ୍ଚିଲେ, ଆସିକି 8ଟା ବେଳେ ଆସି ପହଞ୍ଚିଥିଲେ 2 ଜଣ ଅବଜର୍ଭର, ତେଣୁ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଜି ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେ ଆମ ସ୍କୁଲରେ 2ଟି ସେକ୍ସନ୍ ଏ ଏବଂ ବି ଅଛି, ତେଣୁ ସେମାନେ ପ୍ରଥମେ ଏ ଏବଂ ବିକୁ ଲଟେରୀ କଲେ, ଲଟେରୀ କରିସାରିଲା ପରେ ଲଟେରୀ କରିବା ସମୟରେ ଏ ସେକ୍ସନ୍ରୁ 4 ଜଣ ପିଲା, ବି ସେକ୍ସନ୍ରୁ 4 ଜଣ ପିଲାକୁ ଡାକିକି ହେଡ଼ମାଷ୍ଟରଙ୍କ ପ୍ରକୋଷ୍ଠରେ ସେମାନେ ଲଟେରୀ କଲେ। ସେଥିରେ ଏ ସେକ୍ସନ୍ ସର୍ଭେରେ ବସିବାର ସୁଯୋଗ ପାଇଲେ। ଏ ସେକ୍ସନ୍ରେ ଆମର ଯେଉଁ ଟୋଟାଲ୍ ପିଲା ଅଛନ୍ତି 70 ଜଣ ପିଲା ଅଛନ୍ତି, ସେଥିରୁ ସେମାନେ ପୁଣି 30 ଜଣ ପିଲାଙ୍କୁ ବାଛିବାର ନିଷ୍ପତ୍ତି ନେଲେ, ସେଠି ମଧ୍ୟ ସେମାନେ ସେମିତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ କଲେ। ତାପରେ ଏକ୍ଜାମ୍ ମଧ୍ୟ ସେଠି ସର୍ଭେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଗଲା। ତାଙ୍କୁ ଯେଉଁ ଆସିଥିଲେ ସେମାନେ ଅବଜର୍ଭର, ସେମାନେ ଟିଚର୍ସମାନଙ୍କୁ ସେଠି ଆଲାଉ କଲେ ନାହିଁ, 2 ଜଣ ତାଙ୍କର ପରୀକ୍ଷା କଣ୍ଡକ୍ଟ କଲେ। ଏପଟେ ଆମର ଯେଉଁ ପିଲାମାନେ ରହିଗଲେ କ୍ଲାସ୍ 10ର, ସେମାନେ ଅନ୍ୟ ଏକ ରୁମ୍ରେ ଆମର ଜଣେ ଦିଦି କ୍ଲାସ୍ କରୁଥିଲେ, ସେହି ସମୟରେ 2 ଜଣ ମେମ୍ବର ଆମର ଆସିଲେ, SMC ଚେୟାରପର୍ସନ୍ ଆସିଲେ ଏବଂ ତତ୍ସହିତ ଜଣେ ସଭ୍ୟ ଆସିଲେ, ଏବଂ ସେ କହିଲେ କେଉଁ ଗାଇଡ଼ଲାଇନ୍ରେ ହେଇଛି। ଆମେ କହିଲୁ ଗାଇଡ଼ଲାଇନ୍ ଏଇ ଗାଇଡ଼ଲାଇନ୍ ଅନୁସାରେ ହେଇଛି, ତାଙ୍କ ପାଖରେ ସବୁ ଚିଠି ଅଛି, ଆମେ ଦେଖେଇବୁ। କିନ୍ତୁ ଦେଖେଇବା ପୂର୍ବରୁ ସେମାନେ ସମସ୍ତ ପିଲାଙ୍କୁ, କ୍ଲାସ୍ ଚାଲିଥିବା ସମୟରେ ସମସ୍ତ ପିଲାଙ୍କୁ ନେଇଯାଇ, ଟିଚର୍ ପଢ଼ାଉଥିବା ସମୟରେ ସମସ୍ତ ପିଲାଙ୍କୁ ନେଇଗଲେ ଏବଂ ସେଇଠି ଅଭିଯୋଗ କଲେ ତାଙ୍କ ପାଖରେ, ସେଇ ଅବଜର୍ଭର ପାଖରେ, ଯେ ଆମେ